ଖାଉଥିଲେ ବିରି କହୁନ ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି ବିରି ଖାଉ ଖାଉ ଜଣେ ଗଲା ଆଉ ରହିଲେ ଚାରି। ଆଉ କେତେ ଜଣ ରହିଲେ? ଚାରୋଟି ଥିଲେ ମୂଷା ଛୁଆ ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି ଗିନି ବଜାଉ ବଜାଉ ଜଣେ ଗଲା ଆଉ ରହିଲେ ତିନି। ଆଉ କେତେ ରହିଲେ? ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି ଦହି ଖାଉ ଖାଉ ଜଣେ ଗଲା ଆଉ ରହିଲେ ଦୁଇ। ଆଉ କେତେ ରହିଲେ? ଦୁଇଟି ଥିଲେ ମୂଷା ଛୁଆ ଖାଉଥିଲେ କେକ୍ କେକ୍ ଖାଉ ଖାଉ ଜଣେ ଗଲା ଆଉ ରହିଲା ଏକ। ହେଲା ଗୋଟିଏ ଥିଲେ ମୂଷା ଛୁଆ ଆଉ କେତେଟା ମୂଷା ଛୁଆ ରହିଲେ? ଗୋଟିଏ। ହେଲା ଗୋଟିଏ ଥିଲେ ମୂଷା ଛୁଆ ଖାଉଥିଲେ ଧାନ ଧାନ ଖାଉ ଖାଉ ଜଣେ ଗଲା ଆଉ ରହିଲା ଶୂନ।